ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଫିଲ୍ମ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ କଳା ଜଗତରେ 90 ଦଶକରେ ଚୁଲବୁଲି ଅଭିନେତ୍ରୀ ଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ଜନ୍ମ 30 ଅଗଷ୍ଟ 1979 ମସିହାରେ ଭୁବନେଶ୍ୱରଠାରେ ହୋଇଥିଲା। ତାଙ୍କ ବାପା ଥିଲେ ରବି ଚୌଧୁରୀ ଓ ମାଆଙ୍କ ନାମ ଥିଲା ସୌଦାମିନୀ ଚୌଧୁରୀ। ଅନୁ ଚୌଧୁରୀଙ୍କ ପୁରା ନାମ ଥିଲା ଚୌଧୁରୀ ଅନୁସୂୟା ଦାସ। ହେଲେ ପିଲାଦିନେ ସେ ମୁନୁ ନାଁରେ ବେଶ୍ ପରିଚିତ ଥିଲେ ଅନୁଚୌଧୁରୀ ଚୌଧୁରୀ। ଅନୁ ଚୌଧୁରୀ ପ୍ରଥମେ ବଧୂ ନିରୁପମା ଓ ମମତା ମାଗେ ମୂଲ ଚଳଚ୍ଚିତ୍ରରେ ଶିଶୁ କଳାକାରରେ ଅଭିନୟ କରିବାରେ ନଜରକୁ ଆସିଥିଲେ। ଏହାପରେ 1998 ମସିହାରେ ମା ଗୋଜବାଣୀ ଚଳଚ୍ଚିତ୍ରରେ ନାୟିକା ଭାବେ ନଜରକୁ ଆସିଥିଲେ ଅନୁ ଚୌଧୁରୀ। ଗୋଜବାଣୀ ଚଳଚ୍ଚିତ୍ରରେ ତାଙ୍କର ନିଆରା ଅଭିନୟ ତାଙ୍କୁ ଆଣିଦେଇଥିଲା ସଫଳତାର ଆଉ ଏକ ପାହାଚ। ଏହି ଚଳଚ୍ଚିତ୍ରରୁ ସେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ବେଷ୍ଟ ଆକ୍ଟର୍ସ ପୁରସ୍କାର ଜିତିବାର ସୁଯୋଗ ପାଇଥିଲେ। ଗୋଜବାଣୀ ଚଳଚ୍ଚିତ୍ର ପରେ ପରେ ସେ ଫିଲ୍ମ ବିଶ୍ୱପ୍ରକାଶ, ମନ ରହିଗଲା ତୁମରିଠାରେ, ମା ଓ ମମତା, ଗାରେ ସିନ୍ଦୁର ଧାରେ ଲୁହ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଗାରେ ସିନ୍ଦୁର ଧାରେ ଲୁହ ଫିଲ୍ମ ତାଙ୍କର ସୁପରହିଟ୍ ହୋଇଥିଲା ଓ ପୁନଶ୍ଚ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜିତିବାର ସୁଯୋଗ ପାଇଥିଲେ। ଏହାପରେ ରାଜଶ୍ରୀ ପ୍ରଡକ୍ସନ୍ ନିର୍ମିତ ଶାଶୁଘର ଚାଲିଯିବି ଓ ରାକ୍ଷୀ ବାନ୍ଧିଲି ମୋ ରଖିବ ମନ ଚଳଚ୍ଚିତ୍ରରେ ଅନୁ ଚୌଧୁରୀଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଏହାପରେ 2004 ମସିହାରେ ବେଙ୍ଗଲୀ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ଅନୁଚୌଧୁରୀ ଚୌଧୁରୀ। ବେଙ୍ଗଲୀ ସିନେମା ରାମ ଲକ୍ଷ୍ମଣରେ ପ୍ରଥମେ ଅଭିନୟ କରିଥିଲେ ଅନୁଚୌଧୁରୀ ଚୌଧୁରୀ, କିନ୍ତୁ କାରଣବଶତଃ ଏହି ସିନେମାଟି ରିଲିଜ୍ ହୋଇପାରିନଥିଲା। ଏହାପରେ ତାଙ୍କର ଦ୍ୱିତୀୟ ସିନେମା ସୁରିଆରେ ସେ ନାୟକ ପ୍ରସେନଜିତଙ୍କ ସହ ନଜରକୁ ଆସିଥିଲେ ଅନୁଚୌଧୁରୀ ଚୌଧୁରୀ। ଅନୁ ଚୌଧୁରୀ ବଙ୍ଗଳା ସିନେମା ଛଡ଼ା ତେଲୁଗୁ ସିନେମାରେ ବି ଅଭିନୟ କରିଥିଲେ। ଅନୁ ଚୌଧୁରୀ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ଏହି ବୈବାହିକ ଜୀବନ ବେଶୀ ଦିନ କଟିନଥିଲା। କୌଣସି କାରଣରୁ ସ୍ୱାମୀ ସନ୍ଦୀପ ମିଶ୍ରଙ୍କ ଡେଥ୍ ହେବା ପରେ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଥିଲେ ଅନୁଚୌଧୁରୀ। ଚାପ ମଧ୍ୟରେ ରହି ଦୀର୍ଘ 2 ବର୍ଷ ଧରି ଦୂରେଇ ରହିଥିଲେ ଟେଲିଭିଜନ ଦୁନିଆରୁ। 2 ବର୍ଷ ବ୍ୟବଧାନ ପରେ ପୁଣି ଚଳଚ୍ଚିତ୍ର ଜଗତରେ ପାଦ ରଖନ୍ତି ଅନୁଚୌଧୁରୀ ଚୌଧୁରୀ ଓ ଲଗାତାର 2ଟି ସିନେମାରେ ଅଭିନୟ କରି ନଜରକୁ ଆସନ୍ତି ଅନୁଚୌଧୁରୀ ଚୌଧୁରୀ। କିନ୍ତୁ ତାଙ୍କର ଏହି 2ଟି ସିନେମା ସମ୍ପୂର୍ଣ୍ଣ ବିଫଳ ହୁଏ। ଅନୁଚୌଧୁରୀ ଚୌଧୁରୀ ଫିଲ୍ମରେ ଅଭିନୟ କରିବା ଛଡ଼ା Lalchand jeweller, Kanchan jeweller, Ruchi curry powder, Ipari Sadashiv jeweller ଇତ୍ୟାଦିରେ ଆଡ଼ଭର୍ଟାଇଜ୍ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଅନୁଚୌଧୁରୀ ଚୌଧୁରୀ ଅଭିନୀତ ଫିଲ୍ମଗୁଡ଼ିକ ହେଲା ପୁଅ ମୋର ଜଗତଜିତା, ସାବତ ମା, ରକତ କହିବ କିଏ କାହାର, ରଖିବ ଯଦି ସେ ମାରିବ କିଏ, ଅଗ୍ନି ପରୀକ୍ଷା, ଓମ୍ ଶାନ୍ତି ଓମ୍, ହରି ଭାଇ ହାରେନା, ବାଜି, ଶାଶୁଘର ଚାଲିଯିବି, ଟୋପାଏ ସିନ୍ଦୁର ଦି ଟୋପା ଲୁହ, ବାବୁ I love you, ପ୍ରେମ ଋତୁ ଆସିଲାରେ, ଧଉଳି ଏକ୍ସପ୍ରେସ୍, କାଳିଶଙ୍କର, ଲାଲ ଟୁକଟୁକ ସାଧବ ବୋହୂ ଇତ୍ୟାଦି। ଅନୁଚୌଧୁରୀ ଚୌଧୁରୀ ତାଙ୍କ ଅଭିନୟ ଜୀବନ ଭିତରେ 100ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଆଉ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।